ଜୀବନ ଦେଉଛି ଯନ୍ତ୍ରଣା। ଜନ୍ମରୁ ଅଜଣା ରୋଗରେ ପୀଡ଼ିତ ବୌଦ୍ଧ ଜିଲ୍ଲା ଉପାନ୍ତ ଅଞ୍ଚଳ କଣ୍ଟରା ଗାଁର ବିଚ୍ଛନ୍ଦ ବେହେରାଙ୍କ ପୁଅ ହିମାଂଶୁ ବେହେରା ନା କଥା କହିପାରୁଛି ନା ଗୋଡ଼ ହାତ ଚାଲୁଛି। ସମ୍ପୂର୍ଣ୍ଣ ଅଚଳ ହୋଇ ପଡ଼ି ରହିଛି ହିମାଂଶୁ। ଛଅ ବର୍ଷ ହେଲା ବିଛଣାରେ ଦିନ କଟୁଛି। ଏପରିକି ଦିନକୁ ଦିନ ଯନ୍ତ୍ରଣା ମଧ୍ୟ ବଢ଼ି ଚାଲିଛି। ଆଉ ଭାଗ୍ୟର ବିଡ଼ମ୍ବନା ଯେ ଜନ୍ମ କଲା ମା ମଧ୍ୟ ଛାଡ଼ି ପଳାଇଲେ। ସେବେଠୁ ହିମାଂଶୁର ଚିକିତ୍ସା କରୁଛନ୍ତି ବୃଦ୍ଧା ଜେଜେମା ସରୋଜିନୀ ବେହେରା। ସେପଟେ ପୁଅର ଚିକିତ୍ସା ପାଇଁ ଦିନ ମଜୁରିଆ ବାପା ପାଖରେ ଯଥେଷ୍ଟ ସମ୍ବଳ ନାହିଁ। ଏପରିକି ପୁଅର ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ସରକାରୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ପରିବାର ଲୋକେ। ଡାକ୍ତରଖାନା ନେଲି ଯେ ବାପୁ, ଡାକ୍ତରଖାନା କିଛି କାମ ଦେଲା ନାହିଁ ଆରି ନାତିକି। ଆଉ ଇଲେଗି ଯେମିତି ହେଲେ ଭତ୍ତାଟେ ମିଳିଲେ ମୁଇଁ ସେ ନାତିକି ଯାହା ହେଲେ କରିବି ଆଉ କ'ଣ। ତା ବାପା କାମ ଧାମ କରୁଛି, ତା ମା ତ ଛାଡ଼ି ଦେଇକରି ପଳେଇଲା। ଆଉ ଏମିତି ଛୁଆ ମୁଇଁ ସାଉତି ବି ନାହିଁ ବୋଲିକରି, ଗୁଡ଼ ହାତ ଚଳୁ ନାହିଁ, ତାର ବସୁ ନାହିଁ, କିଛି ନାହିଁ, ଖାଉ ନାହିଁ, ପିଉ ନାହିଁ ବୋଲି ଛାଡ଼ି ଦେଇକି ତା ମା ଟା ପଳେଇଲା। ପଇସା ପତ୍ର ଖର୍ଚ୍ଚ ସରିଲି, ଯାହା ଇନକମ୍ କରୁଛି ମାନେ କୁଲି ମୁଲିଆ କାମ କରି ସେଇଥିରେ ଦେଖେଇକି ବହୁତ ବାଟ ମେଡ଼ିକାଲ ପତ୍ର ଯାଇକି କାମ କରିଛି, କିନ୍ତୁ କିଛି ତାର ପାଇପାରିନି। ତା ମା ବି ଛାଡ଼ି ଦେଇ ପଳେଇଲା। ତାପରେ ମୋ ସରକାର ତରଫରୁ କିଛି ଯଦି ସହାୟତା ମିଳନ୍ତା ତାହେଲେ ମୁଁ କିଛି ହୁଅନ୍ତି। ପୁଅର ଚିକିତ୍ସା ପାଇଁ ଅଭାବୀ ପରିବାର ପାଖରେ ଅର୍ଥ ସାଜିଛି ବାଧକ। ହିମାଂଶୁର ଚିକିତ୍ସା ପାଇଁ ଅର୍ଥ ଓ ଭିନ୍ନକ୍ଷମ ଭତ୍ତା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବୌଦ୍ଧ ଜିଲ୍ଲାପାଳ। ସରକାର ଆଜି ପର୍ଯ୍ୟନ୍ତ କିଛି ବି ତାର ବ୍ୟବସ୍ଥା କଲେ ନାହିଁ, ଭତ୍ତା ମଧ୍ୟ କିଛି କରିଦେଲେ ନାହିଁ। ଆହୁରି ତା ବାପ ତ କାମଧାମ କରୁଛି, ଆହୁରି ଯାହାର କାମଧାମ ମଲ୍ଲି ମଜୁରିଆ କରୁଛି, ଆହୁରି ତାକୁ ଗୋଟେ ଭତ୍ତା କ'ଣ କରିଦିଅନ୍ତେ ସରକାର, କି କିଛି ସାହାଯ୍ୟ କରନ୍ତେ, ଉପରକୁ କୁଆଡ଼େ ନେବାକୁ ବି ଯଦି ତାକେ କିଛି ହାତ ବଢ଼ାନ୍ତେ ତାହେଲେ ସରକାରଙ୍କୁ ଆମେ ଧନ୍ୟବାଦ କରନ୍ତୁ ଯେ ଆମ ପିଲାକୁ ଯାହା ହେଲେ ବି କିଛି କଲେ ବୋଲି। ଆହୁରି ତା ପାଇଁ ସରକାରଙ୍କ ବହୁତ ସୁବିଧା ଅଛି, ମାନେ ଆମର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠୁ ଆରମ୍ଭ କରି ଓଏସ୍ଟେପ୍ସ ଯେଉଁଥିରେ ହେଲେ ବି ଅପ୍ ଟୁ 5 ଲକ୍ଷ ପର୍ଯ୍ୟନ୍ତ ପୁରା ମାଗଣା ଚିକିତ୍ସା ସେ ପାଇପାରିବେ। ସେଥିପାଇଁ କିଛି ଅସୁବିଧା ଅର୍ଥର କୌଣସି ଅଭାବ ରହିବନି। ଆଉ ସେ ଆପଣ ଯେଉଁ ପେସେଣ୍ଟ କଥା କହିଲେ ମୁଁ ତାକୁ ଆମ ମେଡ଼ିକାଲ ଟିମ୍ ପଠାଇବି, ତାଙ୍କୁ ଯଦି ଦେଖିଦେବେ ଏବଂ ତାଙ୍କର ଯଦି ବାହାରକୁ ଯିବାକୁ ଦରକାର ପଡ଼େ ମେଡ଼ିକାଲ କଲେଜ କି ହାୟର ଟ୍ରିଟମେଣ୍ଟ ପାଇଁ କିଛି ଭଲ ଜାଗାକୁ ପଠାଇବାକୁ ହେଲେ ଆମେ ତା ପାଇଁ ପଠାଇବାର ବ୍ୟବସ୍ଥା ମଧ୍ୟ କରିପାରିବୁ, କିଛି ଅସୁବିଧା ନାହିଁ। ଆଶା ଥିଲା ପୁଅ ସାଜିବ ଆଶାବାଡ଼ି, ହେଲେ ଅଜଣା ରୋଗରେ ପୀଡ଼ିତ ପୁଅର ସେବା କରୁଛି ବାପା। ତେବେ ହିମାଂଶୁକୁ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରିବା ସହ ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା ଯୋଗାଇଦେଲେ ପିଲାଟିର ଦେହ ସୁସ୍ଥ ହୋଇପାରନ୍ତା। ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।